ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଘୋଷଯାତ୍ରା ଆଜି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନଅ ଦିନରେ ଯାତ୍ରାରେ ଯିବେ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା ଅବସରରେ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମେତ ଶୁଭେଚ୍ଛା ଜଣାଇଲେ ବିଶିଷ୍ଟ ବ୍ୟକ୍ତି ଆଜି ଶ୍ରୀକ୍ଷେତ୍ରରେ ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ସିଧା ସିଧା ପୁରୀକୁ ଗସ୍ତ କରିବେ ବୋଲି ସୂଚନା ମିଳିଛି बेलाभूमि शहे पचिस बालीरथ निर्माण कले अन्तर्जातिक बालुका शिल्पी सुदर्शन पट्टनायक अहम्मदाबाद्रे आज बाह्र जगन्नाथ रथ जा परिवार लोकसँग सामेल अमित शाह नियटिया बर्षा सरिगला जून जुलाई प्रथम दस दिन भीषण बर्षि पुरा शेष जा दुर्घटन फटो साम्बादिक अशोक पण्डाको परलोक ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଚାନକ ଭୁବନେଶ୍ୱର ଆର୍ଟିୟୁ ୱାନ୍ ଅଫିସ୍ ପରିଦର୍ଶନ ଖୋର୍ଦ୍ଧା ଶ୍ରମିକଙ୍କ କ୍ୟାମ୍ପ ଉପରେ ଚଢ଼ିଲା ବାଲି ବୁଝେଇ ହାୱା ଦୁଇ ମୃତ ରାଜ୍ୟରେ ଦୁଇଶହ ଟପିଲା କରୋନା ଦୈନିକ ସଂକ୍ରମଣ ଚବିଶ ଘଣ୍ଟାରେ ଦୁଇଶହ ଚାରି ଆକ୍ରାନ୍ତ ଚିହ୍ନଟ ଖୋର୍ଦ୍ଧାରୁ ସର୍ବାଧିକ ଛୟାଅଶୀ କରୋନା ସଂକ୍ରମଣରେ ଭାରତରେ ସାମାନ୍ୟ ହ୍ରାସ ଗତ ଚବିଶ ଘଣ୍ଟା ମଧ୍ୟରେ ସତର ହଜାରରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ଦେଶବ୍ୟାପୀ ଆଜିଠୁ ଏକକ ବ୍ୟବହାର ପ୍ଲାଷ୍ଟିକ୍ ନିଷିଦ୍ଧ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଜୁଲାଇ ଦୁଇ ଓ ତିନିରେ ମହାରାଷ୍ଟ୍ର ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ହେବ ବାଚସ୍ପତି ନିର୍ବାଚନ ବିଜେପିରେ ମହାନତା ମହାରାଷ୍ଟ୍ରରେ ନିଜେ ଉପମୁଖ୍ୟମନ୍ତ୍ରୀ ହୋଇ ଶିବସେନାକୁ ମୁଖ୍ୟମନ୍ତ୍ରୀ ପଦବୀ ଦେଲେ ଦେବେନ୍ଦ୍ର ଫଡ଼ନାବିସ୍ ଜୁମେରେ ନବାଜ ଓ ଉଦୟପୁର ରଥଯାତ୍ରା ନେଇ ରାଜସ୍ଥାନରେ ଆଜି ସନ୍ଧ୍ୟା ପାଞ୍ଚଟା ଯାଏ ଇଣ୍ଟରନେଟ୍ ବନ୍ଦ ଭୂସ୍କଳନ ପୋତି ହୋଇଥିଲା ସେନା କ୍ୟାମ୍ପ ତେର ମୃତଦେହ ଉଦ୍ଧାର ଦବିଛନ୍ତି ଆହୁରି ପଇଁଚାଳିଶ ଯବାନ ଇମ୍ଫାଲ ମଣିପୁର ପାକିସ୍ତାନରେ ବିଦ୍ୟୁତ୍ ସଙ୍କଟ ଇଣ୍ଟରନେଟ୍ ବନ୍ଦ ପାଇଁ ଧମକ ଦେଲେ ଟେଲିକମ୍ କମ୍ପାନୀ ରଷିଆରେ ମିଶାଇଲ୍ ମାଡ଼ ଦଶ ଜଣଙ୍କ ମୃତ୍ୟୁ ଇଂଲଣ୍ଡ ବିପକ୍ଷ ଟି ଟ୍ୱେଣ୍ଟି ଓ ଦିନିକିଆ ଲାଗି ଭାରତୀୟ ଦଳ ଗୁରୁବାର ଘୋଷିତ ହୋଇଛି